ମାନିନି ତୋର କଣ ହେଲା? ମୁଁ ଜାଣିଥିଲି ସେମାନେ କଣ କହିବେ। ଛନ୍ଦ ଅଛି ତାଳ ନାହିଁ, ଲୟ ଅଛି ହେଲେ ଭାବ ନାହିଁ। ଯିଏ ସିଲେକ୍ଟ ହବ କଥା ସେ ଅଲରେଡି ସିଲେକ୍ଟ ହେଇସାରିଲାଣି। ଏସବୁ ଖାଲି ଫାର୍ସ। ଦେଖ କେମିତି ପଟଉଛି। ଏଇ ଜାହ୍ନବେ, ଏଇଟା ଚପଲ ଖାଇବ, ମାଡ ଖାଇବ ସବୁ। ଏକ୍ସକ୍ୟୁଜ ମି, ୟେସ, ତମେ ରୋଜିନା? ଆଚ୍ଛା, ମୁଁ ନା ଜାଣିନୁ, ଲାଇନ ମିଳିବାକୁ ଚାଲି ଆସିଲୁଣି। ହଁ ହଁ, ମୁଁ ରୋଜି। କେମିତି ଜାଣିଲେ? ଆଜ୍ଞା, ଆପଣ କଣ କହୁଛ? ଆମେ ହାଇସ୍କୁଲରେ ସାଙ୍ଗ ହୋଇ ପଢୁଥିଲେ, ପୁରୀ ଜିଲ୍ଲା ସ୍କୁଲ, ମନେ ନାହିଁ? ଦେଖ, ଆଜି ମୋର ମୁଡ୍ ଭଲ ନାହିଁ, ଲାଗ ନା ମରିବୁ। ମନେ ପଡ଼ୁନି? ହଁ ହଁ, ମନେ ପଡ଼ିଲା, ତମେ କମଲ ନା? ରାଇଟ। ଏ କାଲୁ କିଛି ସମୟ ପାଇଁ କମଲ ହେଇଗଲେ କ୍ଷତି କ'ଣ? ଆକ୍ଚୁଆଲି ବହୁତ ଦିନ ପରେ ଦେଖା ହଉଛି ତ, ପ୍ରକୃତରେ ତମ ଚେହେରାଟା ପୁରା ବଦଳି ଯାଇଛି, ସେଇଥିପାଇଁ ଚିହ୍ନିବାରେ ଟିକେ ଲେଟ୍ ହେଲା। ଏବେ ବି ବହୁତ ସୁନ୍ଦର ଦେଖାଯାଉଛି ଯେ। ଆସିଛି, ବାଇ। ଜଷ୍ଟ ଏ ମିନିଟ। ୟେସ୍, ତମକୁ ଏମିତି କେମିତି ଯିବାକୁ ଦେବି ମ? ମାନେ? ମାନେ ଏତେ ଦିନ ପରେ ଦେଖା, ଟିକେ ମିଠା ପିଠା ତ ଖୁଆଇବି ଏଇ ପାଖରେ ରେଷ୍ଟୁରାଣ୍ଟ। ଓକେ। ଆଚ୍ଛା, ମୋର ଗୋଟେ ସାଙ୍ଗଟେ ଅଛି, ଡାକିବି? ଡାକିବିନି। ନାଇଁ ନାଇଁ, ଡାକ ଡାକ, ନୋ ପ୍ରୋବ୍ଲେମ। ଏ ସୋନି, ଇଏ ମୋର ସ୍କୁଲ ସାଙ୍ଗ, ବହୁତ ଦିନ ପରେ ଦେଖା ହେଇଛି, ଖାଇବାକୁ ଡାକୁଛି, ଯିବା? ରିନା ବୋର ହେଇଯାଉଥିବ, ଡାକୁନୁ? ନୋ ପ୍ରୋବ୍ଲେମ। ଏ ରିନା, ଆଲୋ ଚୁନା, ନା ଏ ଜୋତି, ସିଟି, ପ୍ରୀତି, ସୀମା, ରିମା, ଯିବା? ଓକେ ଓକେ। ଆରେ ଲାଜ କରନି, କମଲ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ଟ୍ରିଟ ଦବା ଯାହା, ମୋର ଟ୍ରିଟ ଦବା ସେଇଆ। କଣ ଖାଇବ କୁହ କୁହ? ମୋର ପିଜ୍ଜା, ମୋର ବର୍ଗର, ମୋର ହଟଡଗ, ମୋର ଆଇସ୍ ବିରିୟାନି, ମୋର ଚିକେନ କ୍ରଞ୍ଚ, ଆଉ ମୋର ଡାଇଟ କୋକ୍। ନାଇଁ ନାଇଁ, ନୋ ପ୍ରୋବ୍ଲେମ। ଚିହ୍ନି ପାରିଲ ନା କମଲ? ଆକ୍ଚୁଆଲି ବିଲ୍ଟା ଟିକେ ଅଧିକା ହେଇଯାଇଛି, ମୁଁ କାଲି ଆଣିକି ପେମେଣ୍ଟ କରିଦେବି। ଓକେ, ଘଣ୍ଟାଟା ଦେଇ ଯାଆନ୍ତୁ। ଦେଖ, ତା ପାଖେ ପଇସା ନେଇ ଘଣ୍ଟା ଦଉଛି। ଏଇ ନେକ୍ସଟ ଟାଇମ୍ ସିଓର? ହଁ। ଏକ୍ସକ୍ୟୁଜ ମି, ଟାଇମ୍ କେତେଟା ହେଇଛି? ଆରେ, ମୋବାଇଲ ଯୁଗରେ କିଏ କ'ଣ ଘଣ୍ଟା ୟୁଜ୍ କରେ? ସୋ ସ୍ୱିଟ୍ ଅଫ୍ ୟୁ କମଲ, ଥ୍ୟାଙ୍କ୍ସ ଫର୍ ଦିସ୍ ଲଭ୍ଲି ଟ୍ରିପ୍। ଲୋକମାନେ ଦେଖିବେ ଝିଅର ହାତ ଧରି ହିରୋ କେମିତି ଫାଇଟ୍ କରୁଛି। ଇଡିଅଟ୍। ଆରେ ଆରେ।